ଟିଟିଲାଗଡ଼ ବ୍ରାହ୍ମଣ ସମାଜ ତରଫରୁ ସାମୂହିକ ବ୍ରତୋପନୟନ ଅନୁଷ୍ଠିତ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ତରଫରୁ ସାମୂହିକ 15 ଜଣ ବ୍ରାହ୍ମଣ ସନ୍ତାନମାନଙ୍କୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବ୍ରତୋପନୟନ କରାଯାଇଛି। 8 ତାରିଖରେ ଚାରିକର୍ମ ଓ 9 ତାରିଖରେ ସାବିତ୍ରୀ ପ୍ରଦାନ କରାଯାଇଥିଲା। ମାମୁମାନଙ୍କ ଦ୍ୱାରା ଭଣଜାମାନଙ୍କୁ ପଞ୍ଚଗ୍ରାସୀ ଖୁଆଇବା ମୁହୂର୍ତ୍ତ ଦେଖିବା ଯୋଗ୍ୟ ଥିଲା। ସଭାପତି ବିଶ୍ୱରାମ ଠାକୁର ଏବଂ ସମ୍ପାଦକ ବନବାଳୀ ଦାସଙ୍କ ସହ ବ୍ରାହ୍ମଣ ସମାଜର ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ ସହ ପରିଚାଳନା କରିବାରେ ସହଯୋଗ କରିଥିଲେ। ଆଚାର୍ଯ୍ୟ ମନୋଧର ପଣ୍ଡା ଏବଂ ନେତ୍ରା ମିଶ୍ର ଏହି ବ୍ରତପନୟନରେ ମୁଖ୍ୟ ପୂଜକ ହୋଇ ମନ୍ତ୍ରପାଠ କରିବା ସହ ଅନ୍ୟ ପଣ୍ଡିତମାନେ ତାଙ୍କୁ ଅନୁସରଣ କରିଥିଲେ। ଟିଟିଲାଗଡ଼ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଦୀର୍ଘ ବର୍ଷ ହେଲା ସାମୂହିକ ବ୍ରତ ଉପନୟନ ହେଇଆସିଛେ ଏବଂ ଆଗ୍କେ ବି ଇଟା ହେଇ ଆସ୍ବା। ଟିଟିଲାଗଡ଼ ବ୍ରାହ୍ମଣ ପରିବାରମାନେ ଯେତେ ଅଛନ୍ ସମସ୍ତଙ୍କର ସହଯୋଗ, ଟିଟିଲାଗଡ଼ର ପୁରୋହିତମାନେ ଯେନ୍ ଅଛନ୍ ତାଙ୍କର ସହଯୋଗ ଏବଂ ଜଗନ୍ନାଥ ମନ୍ଦିରରେ ଆମେ ଯେନ୍ କରୁଛୁଁ ଟ୍ରଷ୍ଟ ବୋର୍ଡ଼ର ବି ସହଯୋଗ ଆମର ସାଙ୍ଗରେ ଅଛେ। ସେଥିର୍ଲାଗି ଆମର ଏଇ କାମଟା ସୁରୁଖୁରୁରେ ଆମେ କରିଦେଇପାରୁଛୁଁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଆର୍ ଜୋର୍ରେ ହେବା। ବର୍ତ୍ତମାନ ଆମର କରୋନା ଲାଗି ଆମେ ଟିକେ ଧିମେଇ ଯାଇଛୁ ଏବଂ କରୋନା ଗାଇଡ଼ଲାଇନ୍କେ ମାନିକିରି ଆଜି ଆମେ ଏଇ ବ୍ରତ ଉପନୟନଟା କରୁଛୁ। ଏହି ସାମୂହିକ ବ୍ରତପନୟନକୁ ଟିଟିଲାଗଡ଼ର ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଆସି ଯୋଗ ଦେଇଥିଲେ। କୋଭିଡ୍ ନିୟମ ଅନୁଯାୟୀ ଏହି ବ୍ରତପନୟନ କରାଯାଇଥିଲା। ଜୟ ଜଗନ୍ନାଥ। ଆଜି ଆମେ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ଅନୁକୂଲ୍ୟରେ ସାମୂହିକ ବ୍ରତ ପାଳନ କରାଯାଉଛି ଏବଂ ଏହାଦ୍ୱାରା ଏହି ପାଖଆଖ ଅଞ୍ଚଳର ଇଭିନ୍ ଭବାନୀପାଟଣା ବଲାଙ୍ଗୀରରୁ ମଧ୍ୟ ଆଜି ବ୍ରତ ହେବା ପାଇଁ ଆମର ବ୍ରାହ୍ମଣ ପିଲାମାନେ ଆସି ଏଠାରେ ଯୋଗଦାନ କରିଛନ୍ତି। ଏହା ହେବା ଦ୍ୱାରା କମସେ କମ୍ ଯେଉଁ ବ୍ରାହ୍ମଣ ପିଲାମାନେ ବ୍ରତ ହୋଇନପାରି ରହିଯାଉଥିଲେ ଏବଂ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ତାକୁ ଦୂର କରିବା ପାଇଁ ଆମେ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ଆଜି ଗୋଟିଏ ଦୃଢ଼ ପଦକ୍ଷେପ ନେଇଛି, ଯାହାକି ଆଗାମୀ ଦିନରେ କେବଳ ଟିଟିଲାଗଡ଼ ନୁହେଁ ବଲାଙ୍ଗୀର ଏବଂ ଅନ୍ୟାନ୍ୟ ପାଖ ଅଞ୍ଚଳରେ ବହୁତ ପିଲା ବ୍ରାହ୍ମଣ ପିଲାକୁ ଆଣି ବ୍ରତ କରିବାର ଆମ ଅଭିପ୍ରାୟ ରହିଅଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।